হাওড়া ব্রিজ রে ফালে অছে হাওড়া স্টেশন কি যিনি হাওড়া ব্রিজ ডলে পড়া তো দাদা মানে কিছু বা হচ্ছে হাওড়া ব্রিজ লোহারে লোহারে বনি যেখানে হাওড়া জল চলন কেতে গাড়ি মোটর যাওছে দেখুন তলে তলে এটা সে হাওড়া ব্রিজ হাওড়া ঝুল্লা ব্রিজ ବ୍ରିଜ ଉପରେ ଚାଲି ଚାଲି ଯିବା ଲାଗି ବହୁତ ମଜା ଲାଗୁଛେ ଆର୍ ଲୋକ କେତେ ବହୁତ ଯାଉଛନ୍ ଦେଖ ଗାଡ଼ି ମଟର ରେଟି ଯାଉଛି ଯାଉଛି ଲୋକ ଚାଲି ଚାଲି ଯିବା ଲାଗି ବହୁତ ଇମ୍ପ୍ରେସଫୁଲ୍ ଦେଖିପାରୁ ତ ଇହାଦେ ମିନା ବ୍ରିଜ ପାର ହେମି ବେଶୀ ଟାଇମ୍ ନାଇଁ ଲାଗ୍ବା ଚାଲି ଚାଲିଲେ 5 ମିନିଟ୍ ଲାଗୁଛି ବ୍ରିଜ ଇ ମୁଣ୍ଡ ସେ ମୁଖେ ଚାଲି ଚାଲି ଯାଉଛ ଦା ଦେଖ ଲାଷ୍ଟ ପଏଣ୍ଟକେ ପହଞ୍ଚିଗଲି ଦା ଲାଷ୍ଟ ପଏଣ୍ଟଟା ବି ଦେଖେଇ ଦିଅ ତା ଠିକ୍ ମଡ଼େ ଦେଖାଲି ଲାଷ୍ଟ ପଏଣ୍ଟ ବି ଦେଖେଇଦେମି ଆଇ ବ୍ରିଜ ତଲେ ବି ଯାଉଛେ ଦେଖ ଉପରେ ବି ରହିଯାଏ ତ ଏଣ୍ଡ ପଏଣ୍ଟକେ ପଲେଇଲି ପୁରା ଦେଖ ତାହେଲେ ଦେଖୁ ଜାଣିଲ ତ ଏଣ୍ଡ ହେଇଗଲା ହାଉଡ଼ା ବ୍ରିଜ ଦେଖନ୍ତୁ ଏଣ୍ଡ ପଏଣ୍ଟ ଲାଷ୍ଟ ପଏଣ୍ଟକେ ପହଞ୍ଚିଗଲି ଏବେ ମୁଁ ଷ୍ଟେସନକେ ଯିମି ହାଉଡ଼ା ଷ୍ଟେସନକେ ଆର୍ ସେନ 10:20 ଟ୍ରେନ୍ ଅଛି ଆଉ ଟ୍ରେନ୍ରେ ଫେର୍ ଘରକେ ସିଧା ସମ୍ବଲପୁର ତ ଠିକ୍ ଅଛେ ଦେଖ ପ୍ୟାଟିଂ ଫ୍ୟାଟିଂ ବି ହେଉଛେ ସେଇଟା ହାବଡ଼ା ଲେଖଲାନ ଷ୍ଟେସନ୍ ପଳେଇଲି ପୁରା ସେଇଟା ହାବଡ଼ା ବି ଏଣ୍ଡ ପଏଣ୍ଟ ଦେଖ ହେଲା ଷ୍ଟେସନ ହେଲା ଦେଖୁନ୍ ହାବଡ଼ା ଷ୍ଟେସନ ଏତେ ଜଙ୍କସନ୍ ଦେଖୁନ୍ ଚାଲୁ ଦେଖିଲେ ଯଦି ଭଲ ଲାଗିଥିବା ତ ଲାଇକ୍ ଦେବେ କମେଣ୍ଟ କରିବେ ସେୟାର ପକାଉ ଜରୁର କରିବେ ଆର୍ ଚ୍ୟାନେଲ୍କେ ନୂଆ ହେଇଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ ତ ରହୁଛେ ରଖୁଛେ ଭିଡ଼ିଓକେ ସର୍ଟ କରୁଛେ ବେଶୀ ଲମ୍ବା ନାଇଁ କରେ କାରଣ ଭିତରେ ବହୁତ ଲମ୍ବା ହେଉଛି ତ ସେୟାର ଫେଟ୍ ପଡ଼୍ମା ଆଉ ଗୋଟେ ନୂଆ ଭିଡ଼ିଓ ଥି ଥ୍ୟାଙ୍କ ୟୁ